ରାଜ୍ୟରେ ଭୂମିହୀନ ଚାଷୀଙ୍କୁ ବଳ ଦେବାକୁ ସରକାର ଆରମ୍ଭ କରିଛନ୍ତି ବଳରାମ ଯୋଜନା। ଯେଉଁ ଯୋଜନାରେ ପ୍ରାୟ 1040 କୋଟି ଟଙ୍କାର ଋଣ ଯୋଗାଣ ଲକ୍ଷ୍ୟ ରଖାଯାଇଛି। ଜଏଣ୍ଟ ଲାଇବିଲିଟି ଗ୍ରୁପ ମାଧ୍ୟମରେ ଋଣ ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ ଋଣ। ସେପଟେ କିନ୍ତୁ ଏହି ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଆର କହିଛନ୍ତି, ସରକାର ନିଜ ଫାଇଦା ପାଇଁ ଏହି ବଳରାମ ଯୋଜନା କରିଛନ୍ତି। ପ୍ରଥମେ ସରକାର ସମସ୍ତ ବିଭିନ୍ନ କିସମର ଚାଷୀଙ୍କୁ ଖୋଜି ବାହାର କରନ୍ତୁ, ତାପରେ ଯାଇ ଯୋଜନା କାର୍ଯ୍ୟକାରୀ କରିବେ। ସେପଟେ ଏହାକୁ ସରକାର ନିଜର ଦଳୀୟ କର୍ମୀଙ୍କ ପାଇଁ ଆରମ୍ଭ କରିଛନ୍ତି ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟ। ଅନ୍ୟ ପକ୍ଷରେ ଏହି ଯୋଜନା ସ୍ୱାଗତ ଯୋଗ୍ୟ ଯୋଜନା ଓ ଭାରତ ବର୍ଷ ପାଇଁ ଏକ ମଡେଲ ହେବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଅମର ପ୍ରସାଦ ଶତପଥୀ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ବିନା ପ୍ଲାନିଂ, ବିନା ପ୍ରିପାରେସନ, ବିନା ବ୍ୟୟ ବରାଦରେ ହୁଏ। କେବଳ ଯଦି ନିର୍ବାଚନକୁ ଆଖି ଆଗରେ ରଖିକି ଯୋଜନା କରାଯିବ, ତାହେଲେ ଯୋଜନାର ପଇସା ଅସଲ ହିତାଧିକାରୀ ପାଖରେ କେବେ ବି ପହଞ୍ଚି ପାରିବ ନାହିଁ। ଅସଲ ଲୋକ, ଅସଲ ଚାଷୀ, ଅସଲ ହିତାଧିକାରୀ ୟାଙ୍କୁ ଯୋଜନାର ସୁଫଳ ମିଳିବାର ଆବଶ୍ୟକତା ରହିଛି। ଆଉ କୃଷି କ୍ଷେତ୍ରରେ ଯେଉଁ କଥା ଆମେ ଦୀର୍ଘ ଦିନ ହେବ କହି ଆସିଛୁ ଯେ ସରକାର ସବୁ ବର୍ଗର ଚାଷୀଙ୍କୁ ଚିହ୍ନଟ କରନ୍ତୁ, ଭାଗ ଚାଷୀ, ନାମମାତ୍ର ଚାଷୀ, ଆହୁରି ଅନ୍ୟାନ୍ୟ କିଏ ଲ୍ୟାଣ୍ଡ ଓନର, ସବୁ ପ୍ରକାରର ଗ୍ରେଡ଼ର ଚାଷୀମାନଙ୍କୁ ଚିହ୍ନଟ କରିକି ତା'ର ବିସ୍ତୃତ ଗୋଟେ ପ୍ଲାନ୍ ପ୍ରିପେୟାର କରନ୍ତୁ। ନବୀନ ବାବୁ ଗୋଟେ ଯୋଜନା କରିଦେଲେ ତାଙ୍କ କର୍ମୀମାନଙ୍କୁ ପୋଷିବା ପାଇଁ, ଭୋଟ ପୂର୍ବରୁ କାଳିଆ ଯୋଜନା କରିଦେଲେ, 90 ଭାଗ ତାଙ୍କରି ୱାର୍କରଙ୍କୁ ଦେଇଦେଲେ, ଯାହାକି ଭାରତ ସରକାର ରିପୋର୍ଟ ମାଗିଲେ ଚାଷୀ କେତେ ଏପର୍ଯ୍ୟନ୍ତ ରିପୋର୍ଟ ହୋଇପାରିଲାନି, କେତେ ପ୍ରକୃତ ପାଇଛନ୍ତି ଏପର୍ଯ୍ୟନ୍ତ ରିପୋର୍ଟ ନାହିଁ। ଏ ସେମିତି ବଳିଆ ଯୋଜନା ଆଉ ତାଙ୍କ ଲୋକଙ୍କୁ ମାଡ଼ିଦେବେ ଆଉ, ଗରିବ ଚାଷୀଙ୍କ ନାଁରେ ଆଉ ଲୋନ୍ ଦେବେ, ତାଙ୍କରି ଲୋକଙ୍କୁ ଦେବେ, ସେ ନିଜେ ଖାଇଯିବେ, ତାଙ୍କ କର୍ମଚାରୀ ଖାଇଯିବେ, ଏ ଅଫିସରମାନେ ମଧ୍ୟ ଖାଇଯିବେ। ଏବେ ଯେଉଁ ଭଳିଆ ଯୋଜନା ହେଇଛି, ଋଣ ଦେବା ସମ୍ପର୍କରେ ଗ୍ରୁପ୍ କରିବେ, ଚାଷୀମାନଙ୍କୁ ଗୋଟେ ସଂଗଠନ ମଧ୍ୟ ରହିବ, ଏବଂ ଋଣର ଆବଶ୍ୟକତା ଅଛି, ବିଶେଷ କରି COVID-19 ସଂକ୍ରମଣ ପରେ ଉତ୍ପାଦନ ବଢ଼ିବ କେମିତି, କେଉଁଭଳି ଭାବରେ, ଯାହା ଇନପୁଟ୍ ଭିତରୁ ଗୋଟିଏ ମୁଖ୍ୟ ହେଉଛି ଋଣ, ସେ ସରକାର ଯୋଗୁଁ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଦ୍ୱାରା ସାଧାରଣ ଚାଷୀ ଉପକୃତ ହେବେ ଏବଂ ଓଡ଼ିଶାର ଅର୍ଥନୀତି ଆଦ୍ୱାରା ସୁଦୃଢ଼ ହେବ। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ପ୍ରକୃତ ହିତାଧିକାରୀ ଲାଭ ପାଉଛନ୍ତି ନା କାଳିଆ ଯୋଜନା ଭଳି ଭୂତ ହିତାଧିକାରୀ ବଡ଼ବଡ଼ିଆ ନେତା ମନ୍ତ୍ରୀଙ୍କ ନାମରେ ଏହି ଯୋଜନା ଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦର୍ଗ ଷ୍ଟୋରୀ।